ଶୁଭ ସକାଳ ଭାଇମାନେ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ଆପଣ ତ ଦେଖି ସାରିଥିବେ ମୋର ଥମ୍ବନେଲ୍ରେ। ତ ବନ୍ତଳା ଟୁ ବଇଣ୍ଡା ଆଜି ଆମେ ଯାଉଛୁ। ମୁଁ ଏକା ହିଁ ଯାଉଛି ସୋଲୋ ଟ୍ରିପ୍ରେ। ତ ମୁଁ ଷ୍ଟାର୍ଟ କରିଥିଲି ସେ ବନ୍ତଳାରୁ ବଇଣ୍ଡା ଯିବା ପାଇଁ। ତ ଏବେ ଜଷ୍ଟ ଆସିକି ପହଞ୍ଚିଛି ଧକୁଟା ଯାଏ, ମାନେ ବନ୍ତଳାରୁ ହେବ ସେଇ ଗୋଟେ 2-3 କିଲୋମିଟର ଦୂର। ତ ଆକ୍ଚୁଆଲି ଏଇଟା ଟ୍ରିପ୍ ନୁହେଁ, ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ। ଦେଖା କରିସାରିଥିଲି, ତ ସକାଳେ ପୁଣି ଯାଇକି ମୋତେ ଜଏନ୍ କରିବାର ଅଛି ଡ୍ୟୁଟିକୁ, ମାନେ ୱାର୍କ ଫ୍ରମ୍ ହୋମ୍ରେ ଏବେ ଯେହେତୁ ଅଛି। ତ ମୋତେ ଡ୍ୟୁଟି ଜଏନ୍ କରିବାର ଅଛି 9ଟା ବେଳେ। ତ ମୋତେ ଏବେ ହିଁ ବାହାରିକି ଯିବାକୁ ପଡ଼ିବ, କାରଣ ପ୍ରାୟ 80 କିଲୋମିଟର ହେବ ଏଇଠୁ ଆମ ଘର। ତ ମୋତେ ଜଲ୍ଦି ହିଁ ଯିବାର ଥିଲା। ସୋ ସମସ୍ତ ଭାଇମାନଙ୍କୁ ମୁଁ କହିଦେଇକି ଆଇଛି, ଭାଇମାନେ, ଖରାପ ହେବନି, ମୁଁ ପୁଣି ଥରେ ଆସିବି, କିନ୍ତୁ ମୋତେ ଆଜି ଯିବାକୁ ହେବ। କ'ଣ ପାଇଁ ନା ଟାଇମ୍ ହେଇସାରିଲାଣି ଜବ୍ ପାଇଁ। ତ ମୁଁ ରାତି 11 କି 12ରେ ଆସିକି ପହଞ୍ଚିଲି ସାଙ୍ଗମାନଙ୍କ ପାଖରେ। ଯାଇଥିଲି, ଗୋଟେ ବର୍ଥଡ଼େ ପାର୍ଟି ଥିଲା, ବର୍ଥଡ଼େ ପାର୍ଟିରୁ ସାଙ୍ଗମାନଙ୍କ ପାଖକୁ ପଳେଇ ଆସିଲି। ତ ସେଇଠି ଯାଇକି ରାତିରେ ଟିକେ ମଜାମସ୍ତି କଲୁ। ସକାଳ 5:30ଟା କହିଦେଇଥିଲି ସାଙ୍ଗଟାକୁ ଗୋଟେ ଉଠେଇ ଦେବା ପାଇଁ, ସେ ଉଠେଇ ଦେଲା। ସେ ଉଠେଇ ଦେଲା। ମୁଁ ଭାଇ ପ୍ରିପାରେସନ୍ ହେଇକି ବାହାରିକି ଆସିଛି। ଗଲେ ପୁଣି ଫ୍ରେଶ୍ ଫ୍ରେଶ୍ ହେବା। ଜଷ୍ଟ ଖାଲି ମୁହଁ ଧୋଇ, ଗୋଡ଼ ହାତ ଧରିକି ଚାଲିକି ଭାଇ ଗାଡ଼ି ଧରିକି ଚାଲ। କ'ଣ କରିବା, ସେ ତ ଭାଇ ଜୀବନ ଏମିତି। ଭାଇ, ବାଙ୍ଗଲୋରରେ ଥିଲେ ବସ୍ରେ ବୁଲ, ଓଡ଼ିଶା ଆସିଲେ ବାଇକ୍ରେ ବୁଲ। ବାଇକ୍ ଖଣ୍ଡେ ବୋପା ଦେଇଛି, ବୁଲିବା ଆଉ କ'ଣ କରିବା। ବାପା, ଗାଡ଼ିଟା ତ ଦେଲ ଦେଲ, ତେଲଟା ବି ଦେଇ ଦେଇଥାନ୍ତ, ପୁଅ ଟିକେ ବୁଲିଥାନ୍ତା। ଆଇଛି ନା ବାଙ୍ଗାଲୋରରୁ ଲେବର କାମ କରି, ଟିକେ ବୁଲିଥାନ୍ତା ପୁଅଟା, ଦେଇଥାନ୍ତା ଟିକେ। ଭାଇ, ମଜା କେ ପାର୍ଟ। ତ ଭାଇ, ସକାଳ ଜର୍ଣ୍ଣିଟା ବିଶ୍ୱାସ କର ବହୁତ ହି ବଢ଼ିଆ ଲାଗୁଛି। ମାନେ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ଟିକେ ବହୁଛି। ବାଇକ୍ଟା ବେଶୀ ଜୋର ବି ନାହିଁ, ସେ 50-55 ହିଁ ଚଲେଇଛି ମୁଁ। ଗୋଟେ ହାତରେ ଆଉ କେତେ ସ୍ପିଡ଼ ନେବି? ସେ ଗୋଟେ ହାତରେ ପୁଣି ଭିଡ଼ିଓ ରେକର୍ଡ଼ିଂ କର, ଆଉ ଗୋଟେ ହାତରେ ସେ ପୁଣି ବାଇକ୍ ଚଲାଉଥିଲି। ତ ଭାଇ, ସକାଳ ରାଇଡ଼ିଂଟା ଥରେ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆସିକି ପହଞ୍ଚିଲେ ଚମ୍ପତି ମୁଣ୍ଡା ପାଖାପାଖି, ସେଇ ବନ୍ତଳାରୁ 7-8 କିଲୋମିଟର ଦୂର ହେବ। ଡର ବି ଲାଗୁଥାଏ, କ'ଣ ପାଇଁ ନା ସେଇ ବନ୍ତଳା ସାଇଡ଼୍ରେ ହାତୀ ବି ବାହାରୁଛନ୍ତି ଭାଇ। ହାତୀ 20-25 ପଟ ଖଣ୍ଡ ଅଛନ୍ତି ସେପଟେ। ସକାଳ ଜର୍ଣ୍ଣି କରିବା ପାଇଁ ମସ୍ତ ଲାଗୁଛି, କିନ୍ତୁ ଡର ବି ଭାଇ ଲାଗୁଛି। ଫାଟୁଥାଏ ଭାଇ ଜୋରରେ। ବାଙ୍ଗାଲୋରରେ ଭାଇ ବସ୍ରେ ବୁଲ, ନାହିଁ ତ ଚାଲି ଚାଲି ବୁଲ, ବାଇକ୍ ତ ସେଠି ମିଳେନି। ତ ଗାଁକୁ ଯେହେତୁ ଆସିଛି, ଟିକେ ବାଇକ୍ଟା ମିଳିଛି, ଚଲାଇବା ପାଇଁ ବି ଭଲ ଲାଗୁଛି, କାରଣ ପାଖାପାଖି 7-8 ମାସ ଖଣ୍ଡେ ହେଇଯିବ ଆସିନଥିଲି। ଭାଇ, ନିଦ ଟିକେ ଟିକେ ଛାଡ଼ି ନଥିଲା। କହିଲି ଯାଏ ଟିକେ କଫି ଟିକେ ମାରିଦେବା, ନିଦ ଛାଡ଼ିଯିବ। ଚଳା, ମୁଁ ଚାହା ପିଏ, ଟିକେ ଷ୍ଟାଇଲ୍ ମାରିବା ପାଇଁ ଚାହା କଫି ପିଉଛି। ଷ୍ଟାଇଲ୍ ନୁହଁ, ମୋତେ ବଡ଼ ନିଦ ଲାଗୁଛି ଜୋରରେ, ଆଖି ମାରିଦେଲା, ସେଥିପାଇଁ ଟିକେ ଚାହା ପିଇଦେବା। ଭାଇକୁ ଯାଇକି କହିଲି, କହିଲି, ଭାଇ, ଚାହା ଟିକେ ଦିଅ, ପିଇବା। ବହୁତ ହି ବଢ଼ିଆ ଭିଉ ଥିଲା। ସକାଳୁ ସକାଳୁ ଟିକେ ସୂର୍ଯ୍ୟ ଦର୍ଶନ କରିଦେବା। ଏଇ ଭାଇ ରଖିଲେ କପ୍, କ୍ଷୀରଟା ଗରମ ହେଉଛି, ଖାଲି କଫି ପାଉଡ଼ର ପଡ଼ିବ, ଖାଲି ଫେଣ୍ଟା ହେବ, ପିଆ ହେବ। ସେଇ ଚାହା ଟିକେ ପାଇଁ ତ ସେ ଭାଇ ଜୀବନଟା। ଆଉ ଚାହା ତ ନୁହେଁ ମୋ ପାଇଁ ଭାଇ, କଫି ଆଜି ଟିକେ ପିଉଛି। ମୁଁ ଭାଇ ଚାହା ପ୍ରିୟ, କଫି ଫଫି ମୋତେ ଭାଇ ଭଲ ଲାଗେନି। ତ ଖାଲି ନିଦ ଛଡ଼େଇବା ପାଇଁ ଖାଲି କଫି ପିଉଛି, ଅଲଗା କିଛି କାରଣ ନୁହେଁ। ତ ଭାଇ, ଜଲ୍ଦି ଫେଣ୍ଟ, ପିଇବା ପୁଣି। ଆଉ ଲେଟ୍ କଲେ ହେବ? ଆଉ ପୁରୀ ଯାଇନା ଚାହା ପିଇନା? ଆଉ ଆମେ ପା କଫି ପିଉଛୁ, ସରି। ହଉ ହଉ ଭାଇ, କଫି ଟିକେ ପିଇଦେବା। ଟିକେ ସୂର୍ଯ୍ୟ ଆଡ଼କୁ ମୁହଁ କରିଦେ ନା, ଟିକେ କଫିଟା ପିଇବା। ପୁଅ ବାଙ୍ଗାଲୋରରୁ ଆସିଛି ନା, କଫିଟା ପିଇବ। ଭାଇମାନେ ଟିକେ ଦେଖିବେ ଭାଇ, ଏ ପୋଷ୍ଟରଟା ଟିକେ ଦେଖନ୍ତୁ, ଟିକେ ପଜ୍ କରନ୍ତୁ, ଦେଖନ୍ତୁ। ଭାଇ, କଫି ପିଆ ପିଇ ସରିଲା, ଯିବା ଏବେ। ଏଇଟା ହେଲା ମୋ ବାଇକ୍ ଭାଇ, ବସିବା, ଯିବା, ଖଡ଼ଖାଡ଼ ଖଡ଼ଖାଡ଼ କରିକି ଯିବା। ଆଉ ଛୋଟିଆ ମୋଟିଆ ଦେଇଛନ୍ତି ଗୋଟେ, ବସିକି ଯିବା। ଆଉ କ'ଣ, ଏକା ଏକା ଜୀବନ, ଯିବା ଆଉ କ'ଣ କରିବା। ଆଇଥିଲେ ଏକା, ଯିବା ଏକା, ଯାଉଛି ବି ଏକା। ଆଉ ତ ଏଇଠୁ ବଇଣ୍ଡା ହେଲା ଆଉ 32 କିଲୋମିଟର। ସେଠୁ ଅନୁଗୁଳ ଯିବେ, ଏଇଟା ହେଲା ବଡ଼କେରା। ବଡ଼କେରା ଅନୁଗୁଳ ସେପଟିକି ଗଲେ 10 କିଲୋମିଟର ସେପଟେ, ମାନେ ବା ଡାହାଣ ପଟ, ଏପଟେ ହେଲା ବାମ ପଟ। ତ ଦେଖୁଥିଲି ସୂର୍ଯ୍ୟ ମିଲାଣି କି ନାହିଁ, ସୂର୍ଯ୍ୟ ନାହାନ୍ତି। ତ ଆଗକୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଜମା 3ଟା ବାର ଥିଲା ତେଲ ଖୁଣ୍ଟିର। ଭାବୁଥିଲି ତେଲ ଟିକେ ପକାଇଦେବି। ଆଉ ରାସ୍ତା ଆରପଟେ ଅଛି ତେଲ ଟାଙ୍କି, କିଏ ଯିବ ବାଳ ତେଲ ପକେଇବ? ପୁଣି ବୁଲା, ପୁଣି ଆସେ, ଚାଲେ ବେ। ତ ଆଗ ଆଡ଼େ ଗୋଟେ ପକାଇଦେବା, ଏତେ କ'ଣ? ଏଇ ତ ଆମ ଘର। ଏଇଟା ହେଲା ଭାଇ ଆମର ଅନୁଗୁଳ ଟୁ ସମ୍ବଲପୁର ହାଇୱେ। କେବେ ଆସ, ଦେଖା ହବ। ଏଇଟା ଏବେ ଭାଇ କ୍ରସ୍ କଲି ତୁବେ ଆମର। ତ ତୁବେ ଗାଁ କ୍ରସ୍ କରିକି ଚାଲିଲି ଆଗକୁ, ପୁଣି ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଭାଇ ଦୁଇ ପଟେ ପାହାଡ଼ ଥାଏ ନା, ଦୁଇ ପଟେ ନାହିଁ, ମିଛଟରେ କ'ଣ ପାଇଁ କହିବି ଦୁଇ ପଟେ, ଗୋଟେ ପଟେ ପାହାଡ଼, ବାଁ ପଟେ ପାହାଡ଼ ଭାଇ, ଏପଟେ ରେଲ୍ ଲାଇନ୍। ତ ବଢ଼ିଆ ଗ୍ରିନେରୀ ଏରିଆ ଥାଏ। ସକାଳୁ ସକାଳୁ ଭାଇ ସୂର୍ଯ୍ୟୋଦୟଟା ହେଲା ଯେତେବେଳେ ହେବ, ମେ ବି ହେଇସାରିଲାଣି। ଯଦି ଆପଣ ଦେଖୁଥିବେ ସେ ମିରରରେ ଟିକେ ଟିକେ ୟେଲୋ ୟେଲୋ ଦେଖାଯାଉଛି। ଦେଖାଯିବ କେତେବେଳେ ଦେଖାଯିବ। ଏବେ ତ ସୂର୍ଯ୍ୟୋଦୟ ଟିକେ ଦେଖିପାରିଲିନି, ପାଖାପାଖି 10-15 ବର୍ଷ ଖଣ୍ଡେ ହେବ ହେଇପାରିଲାନି ଭାଇ। ମୋର ସକାଳ ପାଏ 9ଟା। ଆପଣମାନଙ୍କର କେତେବେଳେ ସକାଳ ପାଏ ଟିକେ କମେଣ୍ଟ କରି ଜଣାନ୍ତୁ। ଆମର ତ ପାଏନି ଭାଇ, ଆମେ ବ୍ୟାକ୍ ବେଞ୍ଚର ଲୋକ, ଆମ ଦ୍ୱାରା ହେଇପାରିଲାନି ସକାଳ ଉଠିବାଟା। ଯଦି ଆପଣମାନଙ୍କର କେବେ ଉଠି ପାରୁଥିବେ କହିବେ ଟିକେ। ଆଉ ଆଜି ସକାଳୁ ଯେହେତୁ ଉଠିଯିବି, ଭାବିଥିଲି ଟିକେ ସୂର୍ଯ୍ୟୋଦୟ ଦେଖିବା, ଦେଖିପାରୁଛୁ ନା ଦେଖିପାରୁନି, ଆଗକୁ ଦେଖନ୍ତୁ ଦେଖିବା। ଯଦି ଭାଇମାନେ ଭିଡ଼ିଓଟା ଭଲ ଲାଗୁଛି ଦିଲ ସେ ଭାଇ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ତ ଆପଣଙ୍କ ସାଙ୍ଗମାନଙ୍କ ସହିତ, କମେଣ୍ଟ ବି କରନ୍ତୁ। ଯଦି କିଛି ମୋତେ ଇମ୍ପ୍ରୁଭମେଣ୍ଟ ଦରକାର କେଉଁଠି, ମୋତେ ଯଦି କିଛି ଭୁଲ ଭାଲା କହିଦେଇଥିଲି, ତାହେଲେ ମୋତେ ବି କୁହନ୍ତୁ, ନାଇଁ ଏଇଠି କିଛି ଗୋଟେ ଇମ୍ପ୍ରୁଭମେଣ୍ଟ କରିବାର ଥିଲା। ତ ଭାଇ ଆପଣମାନଙ୍କର ସଜେସନ୍ଟା ସମସ୍ତଙ୍କର ନେବି। ଏମିତି ନାହିଁ କାହାକୁ ନାହିଁ ସିଏ କ'ଣ ପାଇଁ ମୋତେ କହିବ। ନା ନା ଭାଇ, ନୂଆ ନୂଆ ହେଇଯାଇଛି ଏ ନୂଆ ଏଇ ଫିଲ୍ଡରେ, ଏସବୁ ଜିନିଷ ଜାଣିବା, ପୁରା ରୁଟ୍ରୁ ଜାଣିବା, ଭଲସେ ଜାଣିବା। ଆପଣମାନଙ୍କୁ ବି କହିବି କ'ଣ କଲି, କ'ଣ କେମିତି କରିକି ଆଗକୁ ବଢ଼ିବା। ତ ଭାଇ ଏଇଟା ନୂଆ କି ଷ୍ଟାର୍ଟ କରୁଛି ଭାଇ, ଟିକେ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବି, ନିହାତି ଆଣିବି ଭାଇ। ବାଙ୍ଗଲୋରରେ ଗଲି ଭାଇ, ବସ୍ରେ ଯଦି ବସିଥିବି ବସ୍ରେ ବି ଆଣିବି ଭାଇ। ଯାହା ଯାହା ଆମେ ଯେମିତି ସେମିତି, କିଛି ଅଧିକା ନାହିଁ। ଖାଉଥିବୁ ପଖାଳ ମାନେ ପଖାଳ କହିବୁ। ଇଆଡ଼େ ଆମ କ'ଣ ଭୁବନେଶ୍ୱର ଝିଅ ପଖାଳ ଖାଉଥିବୁ ଘରେ, କିନ୍ତୁ ପା ଭୁବନେଶ୍ୱର ଗଲେ ସେଠି ଆମେ ପା ବିରିୟାନୀ ଖାଉ, ବିରିୟାନୀ ଛଡ଼ା ଅଲଗା କିଛି ଖାଇ ହୁଏନି। ତ ଭଉଣୀମାନେ ଯଦି ଏମିତି କିଏ କରୁଥିବ ଭାଇ, ଖରାପ ହେବନି। ଭଉଣୀ ମାନେ ଖରାପ ଭାବିବନି। ଯଦି ବି ଖରାପ ଭାବୁଛ ତ ଦିଲସେ ନା ମ, ତମେ କ'ଣ କରିବ ମୋର, ଛାଡ଼ ଭାଇ। କହିଦେଲି କହିଦେଲି, ଭୁଲ ହେଇଗଲା। ଆଉ ମାରିବ ଯଦି ମାରିବ, ଚାପଡ଼ ଗୋଟେ ମାରିବ, ଆଉ ଖାଇଲା ଚାପଡ଼ ଗୋଟେ, ଆଉ ଭଉଣୀଟା ତ ମାରିବ ମାରୁ। ଭାଇମାନେ, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ ଥରେ ଆସନ୍ତୁ ଏଇପଟ ରୋଡ଼ରେ ସକାଳୁ ସକାଳୁ। କ'ଣ ପାଇଁ ନା ଟ୍ରାଫିକ୍ ବହୁତ କମ୍ ଅଛି, ଆପଣମାନେ ଆରାମସେ ଯିବେ ଭାଇ, ସ୍ପିଡ଼ ବେଶୀ ନେବେନି। ତ କ'ଣ ପାଇଁ ନା ଟ୍ରକ୍ ଫ୍ରକ୍ ଆସୁଛି ଭାଇ, ଗାଁ ଏରିଆ, କୁକୁର ଫୁକୁର କେତେବେଳେ ବି ଆସିପାରେ, ତ ଦେଖିକି ଯିବା ପାଇଁ ପଡ଼ୁଥିଲା। ଗୋଟେ ହାତରେ ଗାଡ଼ି ବି ଚଲାଉଥିଲୁ ଭାଇ ଦେଖିକି। ସ୍ପିଡ଼ ଲିମିଟ୍ ଭାଇ ଆମର 80 ଏଇଠି ଅଛି, ତ 80 ତ ଆମେ ଯିବାନି ଭାଇ, ପାଖାପାଖି ସେଇ 70 80ରେ, 70 60ରେ ଯିବା। ଆଉ ତ ଏଇଟା ଆମର ଗୋଟେ ହାଟ ପଡ଼େ ମଝିରେ, ଗାଁ ନାଁଟା ଭାଇ ମନେ ନାହିଁ, ସରି, କ୍ଷମା କରିଦେବେ। ତ ଏଇ ହାଟରେ ସବୁ ମିଳେ। କ'ଣ ପାଇଁ ଶଳା ହାଟଟା ଏଇ ସାଇଡ଼ରେ ରଖୁନ, ଶଳା ରାସ୍ତା ଉପରେ ହାଟ। ଭାଇ ସୂର୍ଯ୍ୟୋଦୟ ହେଲା, ଦେଖିଦେଲି, ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗୁ। ମୋ ସକାଳଟା ତ ଭାଇ ଭଲ ହେଲା, ଆପଣମାନଙ୍କ ସକାଳଟା ବି ବଢ଼ିଆ ହଉ, ସବୁଦିନ ବଢ଼ିଆ ହଉ। ଶଳା ଟିକେ ଟେନସନ୍ ଲାଗିଲାଣି, ଶଳା ତେଲ ଟାଙ୍କିଟା କେତେବେଳେ ଭାଇ ଆସରେ ପକେଇବି ତେଲ ଟିକେ। ଶଳା ଟାଙ୍କିଟା ସେପଟେ ରହିଲେ କ'ଣ ବାଲଟା ହେବ? ଏପଟେ ଆସିଲେ ଭାଇ ତେଲ ଟିକେ ପକେଇ କିଏ ବାଳ ବୁଲିକି ଯିବ? ଆଗ ଆଡ଼େ ଦେଖିବା କ'ଣ ତେଲ ଟାଙ୍କି ଫେଲ ଟାଙ୍କି ଟିକେ ଦେଖାଗଲାଣି ନା କ'ଣ? ହଁ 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 ତେଲ ଟାଙ୍କିଟା। ଏ ଭାଇ ଧୀରେ ଚାଲ ରେ, ଶଳା କେଡ଼େ ଜୋରେ ଭାଇ ଗାଡ଼ିଟା ନେଉଛି ରେ ଭାଇ। ରହ ଟିକେ, ଗାଡ଼ିଟା ଯାଉଛି। ହଁ, ଚାଲ ଚାଲ, ଯିବା ଟିକେ ତେଲ ଟିକେ ପକେଇଦେବା ଭାଇ। ସକାଳୁ ସକାଳୁ ଟିକେ ଆସିଲେଣି, ପାଖାପାଖି ସେ 20-30 କିଲୋମିଟର ହେବ ଜମା। ଆମେ ଛୋଟିଆ ବ୍ଲଗର, ଛୋଟିଆ ଟ୍ରାଭେଲ୍ ବ୍ଲଗର ଆମେ ତ, ଆମକୁ ଏତିକିରେ ବି କାଟେ। ବହୁତ ଦିନ ପରେ ଚଲେଇଛୁ ଭାଇ, ଆପଣମାନେ ଚଲେଇଥିବେ, ଆରାମ ଚଲେଇଥିବେ। ତ ଭାଇ ଚାଲନ୍ତୁ ଟିକେ ତେଲ ତେଲ ଟିକେ ପକେଇଦେବା। ଟାଙ୍କିଟା ଖୋଲି ଭାଇ 250 ଟଙ୍କା ତେଲ ପକାଅ। 250, 350 ନୁହେଁ, 250, 2 5 0 250। ହଁ, ଚାଲ ପକାଅ। ଜିରୋ ହେଲା କିରେ? ହଁ, ହେଲା। ଆଜିକାଲି ଯେଉଁ ତେଲ ରେଟ୍ ହେଲାଣି ଭାଇ, ପ୍ରତି ବୁନ୍ଦାଟା ଭାଇ କାମରେ ଆସିବ। ଭାଇ ସବୁ ଯାକ ପକା, ଗୋଟେ ବୁନ୍ଦା ତଳେ ପକାନି ଭାଇ। ବୁନ୍ଦାଟା ମୋତେ ଲାଗୁଛି 10 ଟଙ୍କା। ଆଉ କେତେ ଦିନ ପରେ ସୁନା ଦରରେ ତ ପେଟ୍ରୋଲ ମିଳିବ। ଆଉ କ'ଣ କରିବା? ପୁଣି ଆସିଲାଣି କ'ଣ ଇ-20 ନା କ'ଣ? ଦରକାର ନା ଭାଇ ଇ-20, ତୁମେ ନର୍ମାଲ୍ ତେଲ ପକା। ଏଇ ଟାଙ୍କି ବନ୍ଦ ହେଲା, ଯିବା ଏବେ। ତ ଟାଙ୍କିଟା ବନ୍ଦ କରିସାରିଲି ଭାଇମାନେ, ବଇଣ୍ଡା ଓଭରବ୍ରିଜ୍ ପାଖାପାଖି ହେଇସାରିଲାଣି। ତ ଚାଲୁ ଏବେ ଓଭରବ୍ରିଜ୍ ଉପର ଦେଇକି ଯାଉଛି ଭାଇ। ଆଗରେ ଗୋଟେ ବଢ଼ିଆ ଭିୟୁଟେ ଅଛି, ଆପଣମାନଙ୍କୁ ଦେଖେଇ ବହୁତ ଭଲ ଲାଗିବ। କ'ଣ ପାଇଁ ନା ମୁଁ ଆଗରୁ ଥରେ ଆସିଥିଲି ସେଇ ସକାଳ ଟାଇମ୍ରେ, ତ ବହୁତ ହି ଭଲ ଥିଲା। ଜଷ୍ଟ ସୂର୍ଯ୍ୟୋଦୟ ହେଇଥାଏ ଭାଇ, କଷ ଲାଗୁଥିଲା। ଏବେ ଆଜି ସେଇ ଭିୟୁଟା ମିଳିଯାଉ, ଭଗବାନଙ୍କୁ ଡାକୁଛି। ତ ଏ ଆଗରେ ଯେଉଁ ପାହାଡ଼ଟାକୁ ମୁଁ ଦେଖିଲେ ଭାବେ ଯେ ନା ସେ ବଇଣ୍ଡା ଆସିଲା। କ'ଣ ପାଇଁ ନା ସେ ପାହାଡ଼ ଉପରେ ପଥର ଫଥର ଥାଇକି ଗୋଟେ ପାହାଡ଼ ଅଛି। ଯିବା। ଆଉ ଏଇଟା ଟିକେ ରାସ୍ତାଟା ଖରାପ, ଗାଡ଼ିଟା ଧକ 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 ହେଲା। ତାପରେ ଚାଲ ଯିବା ଟିକେ ଆଗ ଆଡ଼େ। ଏଇଗୁଡ଼ା ବୋଧେ ଲଗେଇଛନ୍ତି ସ୍ପିଡ଼ ଲିମିଟ୍ ଚେକ୍ କରିବା ପାଇଁ। ହଁ, କର ଚେକ୍, ଆମେ କେବଳ ବର୍ଷକୁ ଥରେ ଆସୁଛୁ, କ'ଣ ଚେକ୍ କରିବୁ? ହଉ, ଆଉ ତ 62 63 ସ୍ପିଡ଼ରେ ଚାଲିଲେ ଆମେ ଏବେ ବ୍ରିଜ୍ ଉପରକୁ। ଭାଇ, ବଢ଼ିଆ ଲାଗେ ବ୍ରିଜ୍ଟା ଆଜି ଚଢ଼ିବା ପାଇଁ। ଯାହା କୁହ ଭାଇ, ଗାଁ ଗାଁ, ସହର ସହର। ଶଳା ସହରକୁ ଶଳା ସିନା ହବ ଖାଲି ପଇସା ଇନକମ୍ କରିବା ପାଇଁ ଯିବ, କିନ୍ତୁ ଗାଁରେ ଆକ୍ଚୁଆଲି ଖୁସିଟା ଥାଏ। ସାଙ୍ଗସାଥି ସମସ୍ତେ ଥିବେ ଭାଇ, ସକାଳ ପାଇଲେ ସମସ୍ତଙ୍କ ସହିତ ଦେଖା ସାକ୍ଷାତ। ଶଳା ସହରରେ ଶଳା କାହାକୁ ଚିହ୍ନା ନାହିଁ, ଜଣା ନାହିଁ। ଏକା ଏକା ଯାଉଥିବ ଜବ୍ କରିବା ପାଇଁ, ଏକା ଏକା ଆସୁଥିବ, ଭଲ ଲାଗେନି ଭାଇ। ଚାଲ ଯିବା ଆମେ ଆଗ ଦେଖିବା ସୂର୍ଯ୍ୟୋଦୟ। ସେ ଶଳା କିଏ ଖରାପ ହେଲେ ଭଲ ହେଲେ ଆମର ବାଳ ହେଇଗଲା। ତ ଚାଲ ଭାଇ, ଦେଖ, ଭଲ ଲାଗିବ। ମାନେ ଆପଣ ଯଦି କେବେ ଆସିବେ ଏପଟେ, ପୁରା ଆସନ୍ତୁ, ଯାଆନ୍ତୁ ଏଇ ରୋଡ଼ରେ, ଭଲ ହିଁ ଲାଗିବ। ରାସ୍ତା ବହୁତ ହି ଭଲ ଅଛି, କାରଣ ଓଭରବ୍ରିଜ୍ କାମ ଗୁଡ଼ା ସବୁଗୁଡ଼ା ହେଇସାରିଲାଣି। ଗାଡ଼ିଟା ଟିକେ ପାର୍କ କରିବା ସାଇଡ଼୍ରେ। ଆପଣମାନଙ୍କୁ ଦେଖାଉଛି ଏବେ ଆମର ଯେଉଁ ଭିଉଟା, ବହୁତ ହି ବଢ଼ିଆ ଭିଉ ଲାଗେ। ମୋତେ ତ ଭାଇ ଭଲ ଲାଗେ, ଆପଣଙ୍କୁ ମେ ବି ଭଲ ଲାଗେ, ସେଥିପାଇଁ ତ ଆପଣଙ୍କୁ ଦେଖିବେ ଭାଇ। ଏଇଠି କ'ଣ ଚାରି ତ ଭାଇମାନେ, ଯେତେବେଳେ କିଛି ଆପଣ ବ୍ଲଗ୍ ଫ୍ଲଗ୍ କରୁଛନ୍ତି ରାସ୍ତା ସାଇଡ଼୍ରେ, ତ ରାସ୍ତା ସାଇଡ଼୍ରେ ଭାଇ ଠିଆ ହେଇ ପଡ଼ନ୍ତୁ, ମୁଁ ଯେମିତି ଠିଆ ହେଇଛି। ତାପରେ ଏମିତି କରନ୍ତୁ, କ'ଣ ପାଇଁ ନା ଟ୍ରକ୍ ଫ୍ରକ୍ ପଳେଇ ଆସୁଛି ଭାଇ କେତେବେଳେ କ'ଣ ଭାଇ, ଭଲ ଥାଏ ମନ୍ଦ ଥାଏ। ତ ଦେଖନ୍ତୁ ଭାଇ, ଭିଉ କେମିତି ଲାଗୁଛି ଭାଇ, ଭିଉଟା ଟିକେ କମେଣ୍ଟ କରି ଜଣେଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଏପଟଟା ଆମର ହେଲା ବଇଣ୍ଡା ପଟ ସାଇଡ଼୍ଟା, ଏ ଆର ପଟଟା ବି ବଇଣ୍ଡା ପଟ ସାଇଡ଼୍, ମୁଁ ସେଇଟା ମଝିରେ ଅଛି। ତ ଏପଟେ ଟ୍ରେନ୍ ଲାଇନ୍ଟା ଆସେ, ଏପଟେ ଗାଁ ଫାଁ ଗୁଡ଼ା ଅଛି। ତ ଭାଇ, କଷ ଲାଗୁଛି ଭାଇ, କଷ ମାନେ ଭାଇ କଷ ଲାଗୁଛି। ତ ଏପଟେ ପାହାଡ଼, ସେପଟେ ପାହାଡ଼ ଭାଇ। ଚାଲ ଯିବା ଏବେ ଗାଁ ଆମର। ଭାଇ, ଗାଡ଼ିଟା କେବେ ମୋତେ ହଇରାଣରେ ପକେଇନି, ଭାବୁଛି ଆଗକୁ ବି ପକେଇବନି। ତାକୁ ବି ଗୋଟେ ଭାଇ ଧନ୍ୟବାଦ ଦେଇଦେବା, ମୋତେ ଏତେ ଦିନ ଯାଏ ହେଲ୍ପ କରିଥିବାରୁ। ତ ଏବେ ଆମେ ହାଇୱେରେ ଅଛନ୍ତି, ଆଉ ଟିକେ ପରେ ମୁଁ ଗାଁ ରାସ୍ତାକୁ ଯିବି ଭାଇ। ଗାଁ ରାସ୍ତାକୁ ପଳେଇ ଆସିଲେ ତ ଆମର ଏଠି ତ ଆଉ ହାଇୱେ ନାହିଁ, ଆଡ଼େ ଆମ ସିଙ୍ଗିଲ୍ ୱେଟା ଯିବ, ଗୋଟେ ଗୋଟେ ଆଇବ ସେଇପଟେ ବି ଆରପଟେ। ତ ଚାଲ ଭାଇ, ଦେଖ ଭାଇ ଗ୍ରିନାରୀ, ମାନେ ଭାଇ ଆପଣମାନଙ୍କୁ କଷ ଲାଗିବ, ଏଇଟା ମୋ ଗ୍ୟାରେଣ୍ଟି। ଯଦି କେବେ ଆସିବେ ତ ଆସନ୍ତୁ, ଭଲ ଲାଗିବ ଆଶା କରୁଛି ଆପଣମାନଙ୍କୁ। ତ ଚାଲ ଯିବା ଗାଁରେ। ଭାଇ, ମୋର ସାଙ୍ଗ ଫାଙ୍ଗ କେହି ନାହିଁ, ଏକା ଯାଏ। କ'ଣ ପାଇଁ ନା ସାଙ୍ଗ ସବୁ ଯାଉ ସବୁ ଅନୁଗୁଳ ଟାଉନ୍ ଉପରେ, ସେଇ ବନ୍ତଳା ସାଇଡ଼୍ ପଟେ। ତ ଏଠି ସାଙ୍ଗ ଫାଙ୍ଗ ବିଶେଷ କରିନି, କ'ଣ ପାଇଁ ନା ସେପଟେ ରହିଯାଇଥିଲି ବହୁତ ଦିନ ଯାଏ, ଛୋଟରୁ ବଡ଼ ଯାଏ। ତ କେବେ ଦିନେ ସେଇ ଉପରେ ବି କଥା ହେବା, କ'ଣ ପାଇଁ ସାଙ୍ଗ ନାହିଁ, କେମିତି କ'ଣ ନାହିଁ, ଦିନେ ସେଇ ଷ୍ଟୋରି କହିବି। ତ ଏବେ ଚାଲିଲେ ଆମେ ଗାଁ ସାଇଡ଼କୁ। ପୁରା ନିପଟ ଗାଁ ଭାଇ, ମଫ କହିଲେ ଚଳିବ ଆମ ଗାଁ ଭାଇ, ପୁରା ନିପଟ। ଏବେ ଚାଲିଛି 2025। ତ ଆମ ଗାଁକୁ ଯଦି ଆପଣମାନେ ଆସିବେ, ତ ସେଇଟା ପ୍ରାୟ 2015, 10 ବର୍ଷ ପଛକୁ ଗଲା ଭଳିଆ ଲାଗିବ। କ'ଣ ପାଇଁ ନା ଭାଇ, ସେତେ ଡେଭଲପମେଣ୍ଟ ସେପଟେ ହେଇନି କି ଟ୍ରାନ୍ସପୋର୍ଟ ସୁବିଧା ବି ସେପଟେ ନାହିଁ। ଭାଇ, ଦେଖନ୍ତୁ ସେଇ ପାହାଡ଼ ଫାହାଡ଼ କେମିତି ଦେଖାଯାଉଛି। କ'ଣ ପାଇଁ ନା ସେ ପାହାଡ଼ ପାଖାପାଖି ହିଁ ଏଠି କେହି ନଥିଲେ ବି ତ ଗୋଟେ ସିନେମାଟିକ୍ ଭିଉ ନେଇଛି। ତ କେମିତି ଲାଗୁଛି ଜଣାନ୍ତୁ। ଯଦି ଭାଇ ଭଲ ଲାଗିଲା, ଟିକେ ଭାଇ କମେଣ୍ଟ କରି ଜଣାଇବେ ଯେ ଭଲ ଲାଗିଲା ବୋଲି। ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଥିବ, ସେଇଟା ବି କହିବେ। କ'ଣ ପାଇଁ ନା ଭାଇ, ନିଜେ ନିଜକୁ ମୁଁ ଜଜ୍ କରିପାରେନି, ତ ମୁଁ ମୋ ସାଙ୍ଗମାନଙ୍କୁ ପଚାରେ। ଏଠି ମୋ ସାଙ୍ଗସାଥି ହେଲେ ଆପଣମାନେ, ତ ଆପଣମାନେ ହିଁ ମୋତେ କହିବେ ଯେ ନାଇଁ, ମୋର କେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର, କ'ଣ ଦରକାର। ଭାଇ, ଆପଣମାନଙ୍କୁ ନେଇକି ହିଁ ମୁଁ ତ ମୁଁ ସେଥିପାଇଁ ଭିଡ଼ିଓ ଫିଡ଼ିଓ କରୁଛି ଭାଇ, ଭଲ ଲାଗିବ ବୋଲି ଭାବିଛି। ତ କ'ଣ ପାଇଁ ନା ସେଠି ଯାଇକି ସେ ସଫ୍ଟୱେର୍ ଇଞ୍ଜିନିୟର ଜବ୍ କରି କରି ଭାଇ ଥକି ସାରିଲେଣି ଭାଇ। ସବୁଦିନ ସେ ଲାପଟପ୍ ଆଗରେ ବସ, ସବୁ କର, ନିଜର ଖୁସି ବୋଲି କିଛି ନାହିଁ। ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଛି ଭାଇ। ଯୁଆଡ଼େ ଭାଇ ଯିବି, ଟ୍ରାଭେଲ୍ କରିବି, ସବୁ ଜିନିଷ ଆପଣଙ୍କୁ ଜଣେଇବି ବୋଲି ଆଶା ତ କରୁଛି ଭାଇ, ନିହାତି କରିବି। ସେ ବସ୍ରେ ଯାଏ, ବାଇକ୍ରେ ଯାଏ, ଯେଉଁଥିରେ ବି ଯାଏ। ତ ଭାଇ, ଦେଖନ୍ତୁ ଏଇ ଭିୟୁଟା କେମିତି ଲାଗିଲା। ଯଦି ଭିୟୁଟା ଭଲ ଲାଗିଛି ଆପଣମାନେ, ଭଲ ହିଁ ଲାଗିଥିବ ଭାଇ। କ'ଣ ପାଇଁ ନା ସେ ଭାଇ ଗାଁ ଭିୟୁ ଆପଣ ସହରରେ ମେ ବି ପାଉନଥିବେ। କ'ଣ ପାଇଁ ନା ସେ ପ୍ରି ୱେଡ଼ିଂ ଫ୍ରି ୱେଡ଼ିଂ କରିବା ପାଇଁ ଲୋକ ଇଆଡ଼େ ଆସୁଛନ୍ତି। ତ ଆପଣମାନେ ଯଦି କେବେ ପ୍ରି ୱେଡ଼ିଂ କରନ୍ତି, ଆସନ୍ତୁ ଭାଇ। ସେ ରୋଡ଼ ପାଇଁ ଭାଇ ଭିୟୁ ଭଲ ଅଛି। କ'ଣ ପାଇଁ ନା ପୁରା ଗାଁ ଏରିଆ, ତ ଆପଣମାନଙ୍କୁ ଜମା ବି ନିରାଶ କରିବନି ଭାଇ ଆମ ଗାଁ। ଏଇ 2-4 ବର୍ଷ ହେବ ଗାଁକୁ ଆସିଛି, ତା ଆଗରୁ ଭାଇ ଥିଲି ସେ ବନ୍ତଳା ସାଇଡ଼ରେ, ସେଥିପାଇଁ ସେଠି ସାଙ୍ଗ। ତ ମୁଁ ଗାଁ ପ୍ରତି ଏତେ ଲୋଭ ନାହିଁ ଯେହେତୁ, କିନ୍ତୁ ତଥାପି ଭାଇ ନିଜ ଗାଁଟା ନିଜ ଗାଁଟା ଆକ୍ସେପ୍ଟ କରିବା ପାଇଁ ପଡ଼ିବ ମୋତେ। କ'ଣ, ବାଙ୍ଗଲୋରଟା ପୁରା ଆମର କ'ଣ କଲେ କଚରା କହିବେନି, ଭଲ ଜାଗାଟା, ତା ପାଗଟା ଭଲ, କିନ୍ତୁ ସେଠି ଟ୍ରାଫିକ୍ ବହୁତ। 1 କିଲୋମିଟର ଯିବା ପାଇଁ ବି ଆପଣଙ୍କୁ ଲାଗିଯିବ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଭଳିଆ, ମାନେ ଏତିକି ଟ୍ରାଫିକ୍ ଥାଏ। ଆପଣ ଦେଖିପାରୁଥିବେ, ମୁଁ ଆସି ସାରିଲିଣି ବନ୍ତଳାରୁ, ଆମ ଗାଁ ପାଖାପାଖି ହେଇଯିବ ସେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ହେଇଯିବ। ବେଶୀ ଜୋରରେ ନାହିଁ, ସେଇ ଭାଇ 60-70 ଆସୁଛି। କ'ଣ ପାଇଁ ନା ଟ୍ରାଫିକ୍ ନାହିଁ, ସେଇଟା ହେଲା ବଡ଼। କାଲି ରାତିରେ ଭାଇ ଯେଉଁ ଯାଇଥିଲି ସାଙ୍ଗମାନଙ୍କ ସହିତ, ଆମେ ଗୋଟେ ସେଠି ଟ୍ରିପ୍ ପ୍ଲାନ୍ କରିଥିଲୁ କି ଯିବା ପାଇଁ। ଦେଖାଯାଉ ସକ୍ସେସ୍ ହେଉଛି ନାହିଁ। ଯଦି ସକ୍ସେସ୍ ହେଲା ଭାଇ, ସେଇ ଭିଡ଼ିଓଟା ଆପଣମାନଙ୍କୁ କିଛି ଦିନ ଭିତରେ ପହଞ୍ଚିଯିବ ୟୁଟ୍ୟୁବରେ, ଆପଣମାନେ ଦେଖିନେବେ ପ୍ଲିଜ୍। ତ ଜାଣିନି ସେଇଟା ସକ୍ସେସ୍ ହେବନି, କାରଣ ପୂର୍ବ ବର୍ଷ ଆମେ ସେମିତି ଟ୍ରିପ୍ ପାଇଁ ପ୍ଲାନ୍ କରିଥିଲୁ, ତ ସେ ଭାଇ ସକ୍ସେସ୍ ହେଇପାରିଲାନି। ଭାଇ କାର୍ ଭାଇ ସମସ୍ତଙ୍କର ପ୍ରୋବ୍ଲେମ୍ ରହିଗଲା, ତ ଆମେ ସେ ଦୁଇ ଚାରି ଜଣ କ'ଣ ଯିବୁ ବୋଲି ଆଉ ଗଲୁନୁ। କିନ୍ତୁ ଏ ବର୍ଷ ଆମେ ପ୍ଲାନ୍ କରିଥିଲୁ ଯେମିତି ହେଲେ ଯିବା, କାହିଁକିନା ଛୁଟି ବି ମୋ ପାଖରେ ବେଶୀ ନାହିଁ। ସେଇ ଶୁକ୍ରବାର, ଶନିବାର, ରବିବାର ଦେଖିକି ଯିବା ପାଇଁ ପଡ଼ିବ। କ'ଣ ପାଇଁ ନା ଅଲଗା ଦିନ ଗୁଡ଼ାକରେ ଭାଇ ଜବ୍ ଥାଏ, ତ ଜବ୍ ଛାଡ଼ିକି ତ ଯାଇ ହେବନି। କ'ଣ ପାଇଁ ନା କମ୍ପାନୀ ବାହାର କରିଦେବ। ଆମର ତ ଭାଇ ବଡ଼ କମ୍ପାନୀ ନାହିଁ, ଛୋଟିଆ ମୋଟିଆ କମ୍ପାନୀ। ଏମ୍ଏନ୍ସି ହେଲେ ଅଲଗା କଥା, ଏମ୍ଏନ୍ସି ତ ନାହିଁ। ଏ କମ୍ପାନୀ ଛୋଟ ହେଲେ ଭାଇ ମୋ ପାଇଁ ସେଇଟା ବହୁତ ବଡ଼। କ'ଣ ପାଇଁ ନା ମୋ ପାଇଁ ଭାଇ କାମ ଆଗ। ବାବା ବି କହିଛନ୍ତି, କାମକୁ ଫାଷ୍ଟ କର, ତାପରେ ଯାହା ବୁଲାବୁଲି ବୁଲାବୁଲି ଯାହା କରୁଛୁ କର, କେହି ମନା କରୁନାହାନ୍ତି। କ'ଣ ମାନେ ଭାଇ ଆଗକୁ ବଢ଼ିବାର ଥିଲେ କାମଟା ଏବେ ବି କଷ୍ଟ କରିବା ପାଇଁ ପଡ଼ିବ। କଷ୍ଟ ନ କଲେ ଯାଇକି ହେବନି, କଷ୍ଟ କରିବା ପାଇଁ ପଡ଼ିବ, କଷ୍ଟ ବିନା ହେବନି। ଦେଖୁନ, ଏଇ ପିଲାମାନେ କେମିତି ସ୍କୁଲ ଯିବା ପାଇଁ ଏବେ କଷ୍ଟ କରୁଛନ୍ତି। ସେ ବୁଢ଼ୀ ଲୋକ ସେ ଜଙ୍ଗଲକୁ ଯିବା ପାଇଁ କଷ୍ଟ କରୁଛି, ମୁଁ ଘରକୁ ଯିବା ପାଇଁ କଷ୍ଟ କରୁଛି। ତ କଷ୍ଟଟା କର, କୃଷ୍ଣଟା ମିଳିବେ, ନହେଲେ ନାହିଁ କଷ୍ଟ ବିନା କୃଷ୍ଣକୁ ଖୋଜିବେନି। ଯଦି ବୋପା ବୁଢ଼ୀ ଲୋକ ହେଇଥିବ ତାହେଲେ ହେବ, ନହେଲେ ନାହିଁ ହେବନି। ତ ଭାଇମାନେ ଟିକେ କୁହନ୍ତୁ, ଗାଁ ରାସ୍ତାଟା କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଲା, ମୁଁ ଆଶା କରୁଛି ଭଲ ଲାଗିନଥିବ। କ'ଣ ପାଇଁ ନା ସେ ରାସ୍ତାରେ ବହୁତ ଗାତ ଫାତ ଅଛି, ଖାଲ ଫାଲ ଅଛି। ତ ଭାଇ ଆମ ଗାଁଟା ଭାଇ ମୋତେ ଭଲ ଲାଗିବ, ଆପଣଙ୍କ ଗାଁଟା ଆପଣଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ତ ଆପଣମାନେ ଟିକେ ପ୍ଲିଜ୍ ମୋ ଭିଡ଼ିଓଟା ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି ଭିଡ଼ିଓ ଭାଇ, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, କରିଦିଅନ୍ତୁ ଭାଇ, ରିକ୍ୱେଷ୍ଟ କରିବି, ଆଉ କିଛି ତ କରିପାରିବିନି। ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା। ଯଦି ମୋର କିଛି ଇମ୍ପ୍ରୁଭମେଣ୍ଟ ଦରକାର ବି ଭାଇ, ଏଇଟା କୁହନ୍ତୁ ଭାଇ, କେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର, କ'ଣ କହିବାର ଥିଲା, କ'ଣ ନାହିଁ, ସବୁ ଭାଇ ଆମେ ଆକ୍ସେପ୍ଟ କରିବୁ। ଭାଇ ମୁଁ ଭିଟାମିନ୍ ଡି ପାଇକି ଘରକୁ ଯାଉଛି। ଆପଣମାନେ ବି ଟିକେ ସକାଳୁ ଉଠନ୍ତୁ, ଭିଟାମିନ୍ ଡି ପାଆନ୍ତୁ। ମୋ ଦ୍ୱାରା ତ ହେଇପାରିଲାନି, ଆପଣମାନେ ଟିକେ କରନ୍ତୁ। ଆପଣମାନଙ୍କ ଦେହ ଭଲ ରହୁ, ସମସ୍ତଙ୍କର ଦେହ ଭଲ ରହୁ, ଘର ପରିବାର ସମସ୍ତଙ୍କର ଦେହ ଭଲ ବି ଆପଣମାନଙ୍କର ଭଲ ରହୁ, ଏତିକି ମୋର ଭଗବାନଙ୍କ ପାଖରେ କାମନା। ଫାର୍ଷ୍ଟ ଟାଇମ୍ ଆଜି ସୂର୍ଯ୍ୟୋଦୟ ଦେଖିଲି 10-15 ବର୍ଷ ପରେ। ହେଇପାରେନି ଭାଇ, ଚେଷ୍ଟା ବି କଲି ହେବା ପାଇଁ, ହେବନି। ଆମେ ତ କଳା ଘୋଡ଼ାରେ ଆଉ ଚଢ଼ି ପାରିଲୁନି। ଆପଣମାନେ ଟ୍ରାଏ କରନ୍ତୁ ଚଢ଼ିବା ପାଇଁ, ଆପଣମାନେ ହିଁ ଚଢ଼ିପାରିବେ। କ'ଣ ପାଇଁ ନା ଆମ ଭାଗ୍ୟରେ ବାଙ୍ଗାଲୋର ବସ୍ ଲେଖା ହେଇଛି। ଭାଇ ଯିଏ ସୁରଟରୁ ଫେରେ ତାକୁ କୁହନ୍ତି ସୁରଟ ଫେରନ୍ତା। ଭାଇ ଆମେ ଯେହେତୁ ବାଙ୍ଗାଲୋରରୁ ଫେରିଛୁ, ଆମେ ହେଲୁ ବାଙ୍ଗାଲୋର ଫେରନ୍ତା। ଆଉ ହଉ ଭାଇମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ଯଦି ଭଲ ଲାଗିଛି ଭାଇ ଲାଇକ୍। ଭାଇ ମୁଁ ଟିକେ ଇଣ୍ଟ୍ରୋଭର୍ଟ, ତ ବେଶୀ କହିପାରେନି। ଟ୍ରାଏ କରୁଛି ଭାଇ ଟିକେ ଖୋଲିକି କହିବା ପାଇଁ, କହିପାରୁନି। ତ ଯିବା ଘରକୁ ଶୋଇବା, ବହୁତ ସମୟ ହେଲା ଗାଡ଼ି ଚଲେଇଦେଲି। ଯିବା ଶୋଇବା ଭାଇ, ଆପଣମାନେ ବି ଯାଆନ୍ତୁ। ମୁଁ ଯେମିତି ମୋ ମଞ୍ଜିଲରେ ପହଞ୍ଚିଗଲି ଭାଇ, ଆପଣମାନେ ବି ଏମିତି ଟିକେ କଷ୍ଟ କରନ୍ତୁ, ଆପଣ ଆପଣମାନଙ୍କ ମଞ୍ଜିଲରେ ପହଞ୍ଚିଯିବେ। ତ ବାଙ୍ଗାଲୋର ଫେରନ୍ତା ଯିବ ଏବେ କାମ କରିବା ପାଇଁ। ଚାଲରେ ଭାଇ, ଯିବା କାମ କରିବା ଆଉ। ଟାଟା, ବାଏ।